ତାପରେ ନା ସ୍କୁଲ ଷ୍ଟାର୍ଟ ହେଇଗଲା ଆଉ ଓଡ଼ିଶାରେ ତ 17 ତାରିଖରୁ ଷ୍ଟାର୍ଟ ହେଲା। ଆମର ଏଠି ଥଣ୍ଡା ଥଣ୍ଡା ହାୱା ଚାଲିଛି, ଦିନ ସାରା ଟିକେ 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 ପୁରା ବର୍ଷା ହେଉଥିଲା। ଷ୍ଟିଚିଂ କରିବା ପାଇଁ ଦିଆହେଇଛି ଦିଆଯାଇଥିଲା। ଆଚ୍ଛା ଆଚ୍ଛା, ହଁ ଆମର ହେଉଛି ଓଡ଼ିଶାରେ 17 ତାରିଖରୁ ଷ୍ଟାର୍ଟ ହେଇଗଲା ଆଉ ପୁରା ସ୍କୁଲ ଇନା ଚାଲିବ। ଆମର ଏଠି ତ ସ୍କୁଲ ଛୁଟି ହିଁ ନାହିଁ ଏଇ ଆସାମରେ। ଆସାମରେ ଖରା ଛୁଟି ନାହିଁ ହୁଏ ନା କି? ହଁ ଆସାମରେ ଖରା ଛୁଟି ହୁଏନି, ଏଠି ଛୁଟି ହିଁ ହେଇ ନାହିଁ ଖରା ଛୁଟି। ଖରାନି ତ ନାହିଁ ଆଉ ଛୁଟି ହେବ କ'ଣ? ଟିକେ ଦୁଇ ତିନି ଦିନ ଖରାରେ ଆଉ ଛୁଟି କେମିତି? ଭାଇ ବି ଛାତ ଉପରେ ଅଛନ୍ତି। ହଁ ଭାଇ ବାବୁକୁ ଧରିଛନ୍ତି, ଚାଲି ବୁଲୁଛନ୍ତି। ହଁ ବାବୁକୁ ଧରିଛନ୍ତି, ଛୋଟ ଛୁଆକୁ ଲାଇଭ୍ରେ ଆଣିଲେ କପିରାଇଟ୍ ଆସିବ ବୋଲି ବାବୁକୁ ସେ ଧରିଛନ୍ତି। ଭାଇ ଅଛନ୍ତି ବୋଲି ତ ଛାତ ଉପରକୁ ଆସିକି ଲାଇଭ୍ କରିହେଉଛି, ଭାଇ ନେଇଥିଲେ ଆଉ କେମିତି ଛାତ ଉପରେ ଲାଇଭ୍ କରିହେବ? ବାବୁକୁ ଧରତେ ପଡ଼ିବ ଆଉ। ଆସାମରେ ସୁଇଟ୍ ୱାଟର୍ ଫିସ୍ ମିଳେ ବହୁତ। ହଁ ଆମର ତ ଏଠି ମାଛ ବି ବିକିବା ପାଇଁ ଆଣନ୍ତି, ଆମେ ଯେଉଁଠି ଅଛୁ ଏଠି କ୍ୱାର୍ଟର୍ରେ ମାଛ ମାଛ ବି ବିକିବା ପାଇଁ ଆଣନ୍ତି, ଆଉ ବହୁତ ମାଛ ବି ମିଳେ ଏଠି। କେତେ ପ୍ରକାର ମାଛ ଦେଖିବ କହିବନି। ବାବୁ କେମିତି ଅଛି? ହଁ ସବଜି ବି ଆଉ ସବଜି ସବୁ ପ୍ରକାର ସବୁ ଜିନିଷ ମିଳେ, ମାଛ ବେଶୀ ଆଉ ବ୍ରହ୍ମପୁତ୍ର ନଦୀଟା ଅଛି ନା। ବାବୁ ଭଲ ଅଛି, ଟିକେ ଥଣ୍ଡା ହେଇଛି ଆଉ, ମୋତେ ବି ଥଣ୍ଡା ହେଇଛି ନା, ଥଣ୍ଡା ମୋତେ ହେଲାଣି କେତେ ଦିନରୁ ହେଇଛି, ଛାଡ଼ି ଆସିଲାଣି ଆଉ। ଶସ୍ତା ନା କ'ଣ ମାଛ? ଶସ୍ତା କ'ଣ ମାଛ ରେଟ୍ କେମିତି? ମାଛ ରେଟ୍ କେମିତି? ଚାରିଶହ 350 ଏମିତି ରେଟ୍। ତମର କେମିତି? ଆମର ହେଉଛି 400, 500, 350 ଏମିତି ମାଛ ନେଇକି ସେମିତି ରେଟ୍। ତମର ଶସ୍ତା ତ ଜଣା ପଡ଼ୁ ନାହିଁ, 300, 400ଟା ତ ଶସ୍ତା ନାହିଁ, 200ରେ ମିଳେ ଆନ୍ଧ୍ରା ମାଛଟା। ଆଉ ଦେଶୀ ମାଛରେ 200ରେ ମିଳେ? ଓ ଆଉ ତମର ସେପଟେ କେମିତି? ତମର ବି ତ ବହୁତ ମାଛ ମିଳେ, ପ୍ରାୟ ତୁମର ତ ମାଛ ହିଁ ହେଇଥାଏ। ଗୋଟେ ମାଛ ଛୋଟ ମାଛ 400 ଟଙ୍କା କିଲୋ, ଛୋଟ ମାଛ 400 ଟଙ୍କା, 100ରୁ ଷ୍ଟାର୍ଟ, ତାଙ୍କର 100ରୁ ଷ୍ଟାର୍ଟ ମାଛ। ଛୋଟ ମାଛ କେତେ? 400 ଟଙ୍କା କିଲୋ ଏପଟେ ଏମିତି ରେଟ୍, 350, 450 ଲାଷ୍ଟ ତାଙ୍କ ଲାଷ୍ଟ ସେତିକି। ତମର ତ ତାହେଲେ ଭଲ ଶସ୍ତାରେ ମିଳୁଛି, ଆମର ତ ତାହେଲେ ଏଠି ବେଶୀ ରେଟ୍। ବେଶୀ ବାହାରୁ ଆସିକି ଲୋକ ରହିଛନ୍ତି ନା, ନିହାତି କିଣିକି ଖାଇବେ। ବିଗ୍ ସାଇଜ୍ ଫିସ୍ ଆଶା 350, 450 ଲାଷ୍ଟ। ବଡ଼ ମାଛ ଟିକେ ରେଟ୍ ଥିବ, ହେଲେ ତମର ଟିକେ ସମୁଦ୍ର ଫିସ୍, ତମର ସମୁଦ୍ର ମାଛ ଆଉ ଆମର ହେଉଛି ଏଠି ବ୍ରହ୍ମପୁତ୍ର ନଦୀରୁ ଆଣୁ ନା କାହିଁରୁ ଆଣୁ? ଏଠି ଆମ ବ୍ରହ୍ମପୁତ୍ର ନଦୀରୁ ଆଣୁ, ସେଥିପାଇଁ ଶସ୍ତା ସମୁଦ୍ର ମାଛ। ହଁ ସେଥିପାଇଁ ଶସ୍ତା, ଆମର ଏଠି ବ୍ରହ୍ମପୁତ୍ର ନଦୀ ଆଉ ଚାଷ ବି କରନ୍ତି ବୋଧେ, ପୋଖରୀ ଫୋଖରୀ ବହୁତ ଅଛି ଯେ।